ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତ ଆଜିର ଏଇ ମେସେଜଟି, ଏ ଭିଡ଼ିଓଟି ୟୁଥ୍ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଗୀତା ପଢ଼ିବା ନିହାତି ଆବଶ୍ୟକ। ଗୀତାରେ କ'ଣ ଏମିତି ମୂଲ୍ୟବୋଧ ଅଛି ଯାହାକି ୟୁଥ୍ମାନଙ୍କ ପାଇଁ ତାଙ୍କର ସେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଅଛି ତାଙ୍କ ଲାଇଫ୍ର ୟୁଥ୍ ପିରିୟଡ଼, ସେ ପିରିୟଡ଼ ଭିତରେ ଗୀତାର ମୂଲ୍ୟବୋଧ ନିହାତି ଜରୁରୀ। ତ ଏଇଟା ହେଉଛି ଆମର କର୍ମଭୂମି। ଭଗବାନ କହିଛନ୍ତି କର୍ମ ମୋହର ନିଜ ଗୁରୁ। ତେଣୁ ଏଠି ଆମେ କର୍ମ କରିବା ଦରକାର, କିନ୍ତୁ ରେଜଲ୍ଟ ଆମ ହାତରେ ନାହିଁ, ରେଜଲ୍ଟ ଭଗବାନଙ୍କ ହାତରେ। ଆପଣ ଯେତେ ବି ଭଲ କରନ୍ତୁ, ଯେତେ ବି ଭଲ ପଢ଼ନ୍ତୁ, କେବେ ବି କନଫିଡେନ୍ସ କରି କହିପାରିବେନି ଯେ ମୁଁ ଏ ପରୀକ୍ଷାରେ ଟପ୍ କରିବି, କି ଭଲ ଯେତେ ବି ଭଲ ବିଜନେସ୍ କରନ୍ତୁ କହିପାରିବେନି ଯେ ମୋର ବିଜନେସ୍ରେ ଗ୍ରୋ ହେବ ବୋଲି, 100% ଗ୍ରୋଥ୍ ଆସିବ ବୋଲି। ତ ଗୀତାରେ ସମ୍ପୂର୍ଣ୍ଣ ଗୀତାଟି କର୍ମ ଉପରେ ପର୍ଯ୍ୟବସିତ। କେଉଁ କର୍ମ କଲେ ଭଲ ହେବ, କେଉଁ କର୍ମ କଲେ ଖରାପ ହେବ, କେଉଁ କର୍ମରେ ଇନଷ୍ଟାଣ୍ଟ ରେଜଲ୍ଟ ଆସିବ, କେଉଁ ନେଗେଟିଭ୍ କର୍ମରେ ତୁମର ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ତ ସମ୍ପୂର୍ଣ୍ଣ ଗୀତାଟି କର୍ମର ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। ତେଣୁ ଆପଣ ମାନେ ୟୁଥ୍ ମାନେ ଗୀତା ପଢ଼ିବା ନିହାତି ଦରକାର, କାରଣ ସେମାନେ ତାଙ୍କର ତାଙ୍କୁ ଜଣା ନଥାଏ କେଉଁ କର୍ମ କଲେ ଭଲ, କେଉଁ କର୍ମ କଲେ ଖରାପ। ତ ଭଗବାନ କହିଛନ୍ତି ଯଦି ଜଣେ ଅସହାୟ ନିରୀହ ବୁଢ଼ାକୁ ବୁଢ଼ା ବୁଢ଼ୀମାନଙ୍କୁ ତୁମେ ଅପମାନିତ କରିବ, ତାଙ୍କୁ ଗାଳି ଗୁଲଜ କରିବ, ଦେଖିବ ସେଥିରେ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ତୁମର ଅଳ୍ପ ଦିନ ଭିତରେ ତୁମର ନିଶ୍ଚିନ୍ତ ଖରାପ ହେବ। ଯଦି ତୁମେ କାହାକୁ ଅସହାୟ ଲୋକଙ୍କୁ ଖାଇବାକୁ ଦିଅ, ନିଶ୍ଚିନ୍ତ ତୁମର ଦେଖିବ ଅଳ୍ପ ଦିନ ଭିତରେ ତୁମକୁ ନିଶ୍ଚିନ୍ତ ଭଲ ରେଜଲ୍ଟ ମିଳିବ। ଯଦି କୌଣସି ଲୋକ ତୁମର ସାଥ ଦେଉଛି, ତୁମର ଭଲ କରୁଛି, ତୁମର ସଦାବେଳେ ଭଲ ଚିନ୍ତା କରୁଛି, ତୁମେ ତାଙ୍କ ପ୍ରତି କପଟ କରିବ, ଦେଖିବ ତାର ରେଜଲ୍ଟ ଆପଣ ଅଳ୍ପ ଦିନ ଭିତରେ ପାଇବେ। ତେଣୁ ଜୁବିନ ନଟୱାଲଙ୍କର ମୋର ସେ ଗୀତଟା ମନେ ପଡ଼ୁଛି, ଯଦି କର୍ମ ତେରା ପାବନ ଭରା ଡୁବେଗା ନାହିଁ ତେରା ନାଁ କବି। ଭଗବାନ କୌଣସି ନା କୌଣସି ରୂପରେ ଆସିକିରି ତୁମ ନାଁକୁ ଉଦ୍ଧାର କରିବେ। ତେଣୁ ଆପଣମାନେ ୟୁଥ୍ ମାନେ ସ୍ପେଶାଲି ଗୀତା ନିହାତି ପଢ଼ନ୍ତୁ, ଗୀତା ନିହାତି ପଢ଼ନ୍ତୁ। ଗୀତାର ମୂଲ୍ୟବୋଧ କେହି ଜଣେ କହିଛନ୍ତି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଗୀତାର ମୂଲ୍ୟବୋଧ ଆପଣ ନିଶ୍ଚିନ୍ତ ଜାଣିପାରିବେ ଯେ ୟୁଥ୍ ମାନଙ୍କ ପାଇଁ କେତେ ଜରୁରୀ। ଆଜିର ୟୁଥ୍ ମାନେ ନିହାତି ଗୀତା ପଢ଼ିବା ଦରକାର। ଧନ୍ୟବାଦ। ଏଇଟା ଆମର ୟୁଥ୍ ମାନଙ୍କ ପାଇଁ କିଛି ମେସେଜ ଥିଲା। ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।